ବୈଦେଶିକ ମନ୍ତ୍ରଣାଳୟର ନୂଆ ମୁଖପାତ୍ର ହେଲେ ରଣଧୀର ଜେସୱାଲ। ଏହାସହ ପୂର୍ବତନ ଏମ୍ଇଏ ମୁଖପାତ୍ର ଅରିନ୍ଦମ ବାଗ୍ଚୀଙ୍କୁ ମିଳିଛି ବଡ଼ ଦାୟିତ୍ୱ। ମିଳିତ ଜାତିସଂଘରେ ଦେଶର ପରବର୍ତ୍ତୀ ସ୍ଥାୟୀ ପ୍ରତିନିଧି ଭାବରେ ଅରିନ୍ଦମ ବାଗ୍ଚୀଙ୍କୁ ଦାୟିତ୍ୱ ମିଳିଛି। ସରକାରୀ ମୁଖପାତ୍ର ଭାବରେ ରଣଧୀର ଜେସୱାଲ ଦାୟିତ୍ୱ ଗ୍ରହଣ କରିଥିବା ନେଇ ନିଜେ ଏକ୍ସ ଆକାଉଣ୍ଟ ମାଧ୍ୟମରେ ସୂଚନା ଦେଇଛନ୍ତି ସେ। 1998 ବ୍ୟାଚ୍ ଆଇଏଫ୍ଏସ୍ ଅଧିକାରୀ ରଣଧୀର ଜେସୱାଲ ନ୍ୟୁୟର୍କରେ ଭାରତର କନସୁଲ ଜେନେରାଲ ଥିଲେ। 1995 ବ୍ୟାଚ୍ ଆଇଏଫ୍ଏସ୍ ଅଧିକାରୀ ଅରିନ୍ଦମ ବାଗ୍ଚୀ ଏବେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟରେ ଅତିରିକ୍ତ ସଚିବ ଅଛନ୍ତି। ମିଳିତ ଜାତିସଂଘ ସହ ଜେନେଭାରେ ଥିବା ଅନ୍ୟ ଅନ୍ତର୍ଜାତୀୟ ସଂଗଠନଗୁଡ଼ିକରେ ପରବର୍ତ୍ତୀ ସ୍ଥାୟୀ ପ୍ରତିନିଧି ଭାବରେ ସେ କାର୍ଯ୍ୟ କରିବେ। ଖୁବ୍ ଶୀଘ୍ର ସେ ଦାୟିତ୍ୱ ଗ୍ରହଣ କରିବା ସମ୍ଭାବନା ରହିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।